ଛୋଟ ସହର ହେବାରେ ଲାଗିଛି ଅଧିକ ସଂକ୍ରମିତ। ଏବେ ବଡ଼ ସହର ନୁହେଁ, ବରଂ ଛୋଟ ସହରରେ ବେଶୀ ବ୍ୟାପିବାରେ ଲାଗିଛି କରୋନା। ଭାରତରେ ବର୍ତ୍ତମାନ କରୋନାର ବ୍ୟାପକତା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବ ଅପେକ୍ଷା ଅଧିକ ପ୍ରତିଶତ ଲୋକ ସଂକ୍ରମିତ ହେଉଛନ୍ତି, କିନ୍ତୁ ଆଗରୁ ଦେଶର ବଡ଼ ବଡ଼ ସହରରେ ହିଁ ବେଶୀ ଲୋକ ସଂକ୍ରମିତ ହେବାର ଖବର ଆସୁଥିଲା। ବିଶେଷ କରି ଦିଲ୍ଲୀ, ମୁମ୍ବାଇ ଓ ଚେନ୍ନାଇ ପରି ମେଟ୍ରୋ ସହରରେ ସଂକ୍ରମଣ ସଂଖ୍ୟା ଅତିମାତ୍ରାରେ ବଢ଼ିଯାଇଥିଲା। ଏପରିକି ଦିଲ୍ଲୀର ସଂକ୍ରମିତ ଓ କରୋନା ମୃତ୍ୟୁ ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଏହା ବିଶ୍ୱର ସବୁଠାରୁ ଅଧିକ ସଂକ୍ରମିତ ସହର ଭିତରେ ଗଣାଯାଇଥିଲା। ଆମେରିକାର ନ୍ୟୁୟର୍କ ଓ କାଲିଫର୍ଣ୍ଣିଆ ଯେପରି ସବୁଠାରୁ ଅଧିକ ସଂକ୍ରମିତ ହୋଇଥିବା ଏବଂ ଏହାର ଭୟାବହତା କେତେ ଅଧିକ ବଢ଼ିଯାଇଛି ତାହା ସମଗ୍ର ବିଶ୍ୱକୁ ଜଣା। ତେବେ ବର୍ତ୍ତମାନ ରିପୋର୍ଟ ହିସାବରେ ଭାରତର ପ୍ରମୁଖ ଓ ବଡ଼ ସହରଗୁଡ଼ିକରେ ସଂକ୍ରମିତଙ୍କ ହାର କମିବାରେ ଲାଗିଛି, ଯାହାକି ଏକ ଶୁଭ ସୂଚନା ବୋଲି କୁହାଯାଇପାରେ। କିନ୍ତୁ ତା ସହିତ ଦେଶର ଅନେକ ଜିଲ୍ଲା ଏବଂ ଛୋଟ ସହରଗୁଡ଼ିକରେ ବଢ଼ିଯାଇଛି କରୋନା ସଂକ୍ରମଣ, ଯାହାକି ପୂର୍ବ ତୁଳନାରେ ଅଧିକ ବୋଲି ଅଲ୍ ଇଣ୍ଡିଆ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ତେବେ ପ୍ରାୟ 12 ପ୍ରଦେଶରେ ବର୍ତ୍ତମାନ ସମୟରେ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି, ଯେଉଁ ସ୍ଥାନଗୁଡ଼ିକରେ ବିଶେଷ ଭାବରେ ପ୍ରଥମ ପର୍ଯ୍ୟାୟରେ ସଂକ୍ରମଣ ସଂଖ୍ୟା ଖୁବ୍ କମ୍ ଥିଲା। ଓଡ଼ିଶା ମଧ୍ୟ ଏହି ପ୍ରଦେଶ ଭିତରେ ରହିଛି, ଯେଉଁଠାରେ ସଂକ୍ରମଣ ସଂଖ୍ୟାର ଅନୁପାତ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍, ଡଟ୍ ଇନ୍।